ओम नमो भगवती वासुदेवाय। ओम नमो भगवती वासुदेवाय। ओम नमो भगवती वासुदेवाय। श्रीमद्भागवतम नवम स्कंद चतुर्दश अध्याय श्लोक 46। तस्य निर्मंथना जातो जातवेदा विभावसु प्रज्ञा स विद्यया राज्ञा पुत्रत्वे कल्पितो स्त्रीभ्रू तस्य निर्मंथना जातो जातवेदा विभावसु प्रज्ञा स विद्यया राज्ञा पुत्रत्वे कल्पितो स्त्रीभ्रू तस्य निर्मंथना जातो जातवेदा विभावसु प्रज्ञा स विद्यया राज्ञा पुत्रत्वे कल्पितो स्त्रीभ्रू तस्य निर्मंथना जातो जातवेदा विभावसु पूर्ववांकर निर्मंथनाथ because of interaction. Nirmanthan Jogu Jata was born. Jatara Jata Veda meant for material enjoyment according to Vedic principles. वेद विधि अनुजाई भौतिक उपभोग निमित्त उद्दिष्ट विभावसु ए फायर अग्नि प्रज्ञा फॉलोइंग द वैदिक प्रिंसिपल्स वेद विधि अनुसरण करे सह द फायर अग्नि विद्या बाय सच ए प्रोसेस ए प्रकार विधि द्वारा राज्ञा बाय द किंग राजा के द्वारा पुत्रत्वे ए सन्स बीइंग बॉर्न एक पुत्र जात हुई कल्पित सो इट सो बिकेम एपरिहेला त्रिवृत 3 letters AUM combined together as Om. ओम सम्मिलित भावे ओम तस्य निर्मंथना जातो जात वेदा विभावसु प्रज्ञा स विद्या राज्ञा पुत्रत्वे कल्पितो स्त्रीवृत पूर्ववांकर अरणि मंथन द्वारा एक अग्नि जात है से अग्नि द्वारा व्यक्ति समस्त प्रकार मेटेरियल एंजॉयमेंट भौतिक उपभोग सफलता हासिल कर पारे तार 3 प्रकार जन्म शौक्र सावित्र और दाक्ष्य 3 प्रकार जन्म विशुद्ध हो पारे ए यज्ञ कला बेले जो मंत्र उच्चारण करे ता प्रथमे ओम अर्थात ओम उच्चारण करके करा जाए एपरि भावे से अग्नि राजा पूर्ववांकर पुत्र रूपे विवेचित होइथिले एला श्लोकर अर्थ तबे एथिरे हमर लक्ष्य करिवार अछि जे त्रिविध जन्म शौक्र सावित्र जाज्ञिक ए त्रिविध जन्म अछि शुक्र प्रथम जात होछि शौक्र जन्म पितांकर शुक्र पुत्र जात होय द्वितीय जन्म होछि सावित्र जन्म अर्थ गुरु गृह को गले गुरु द्वारा संस्कार हेले तथा दीक्षा ग्रहण कले द्वितीय जन्म लाभ करे
ତ ଦ୍ୱିଜ କୁହାଯାଏ। ତା ହଉଛି ସାବିତ୍ର ଜନ୍ମ। ତୃତୀୟ ଜନ୍ମ ହଉଛି ଯାଜ୍ଞିକ ଦୀକ୍ଷା ଲାଭ କଲେ ଯଜ୍ଞ କରିବା ପାଇଁ ଯୋଗ୍ୟ হয়, ତାର ନାମ ହଉଛି ଯାଜ୍ଞିକ ଜନ୍ମ। ଏ ତ୍ରିବିଧ ଜନ୍ମର କଥା ଶାସ୍ତ୍ରରେ ବିଶେଷ କରି ଭାଗବତରେ କୁହାଯାଇଛି। ଏ ତ୍ରିବିଧ ଜନ୍ମ ଯାହା କହନ୍ତି ସଫଳ ହବ ବା ଜନ୍ମ ବିଶୁଦ୍ଧ ହବ ଯେତେବେଳେ ବେଦ ମନ୍ତ୍ର ଉଚ୍ଚାରଣ କରି ଆଉ ଅରଣି ମନ୍ଥନ କରିକିରି ଯଜ୍ଞ କରାଯାଏ, ତ୍ରିବିଧ ଯଜ୍ଞ ଜନ୍ମ ବିଶୁଦ୍ଧ হয়। ସେଥିପାଇଁ ଆମର ଜାତ ସଂସ୍କାର ଅଛି, 10 ବିଧ ସଂସ୍କାରର କଥା ଅଛି। ଗର୍ଭାଧାନ ଠାରୁ ଆରମ୍ଭ କରି ଉପନୟନ ପର୍ଯ୍ୟନ୍ତ 10 ବିଧ ସଂସ୍କାରର କଥା ଅଛି, ବୈଦିକ ସଂସ୍କାରର କଥା ଅଛି। ଅବଶ୍ୟ ଆଜିକାଲି କଳିଯୁଗରେ ଏଗୁଡାକ ଅନୁସରଣ କରୁନାହାନ୍ତି, ବେଦ ବିଧି ମାନୁନାହାନ୍ତି, କିନ୍ତୁ 10 ବିଧ ସଂସ୍କାରର କଥା ଅଛି। ଏ ପ୍ରଥମ ହଉଛି ଗର୍ଭାଧାନ ସଂସ୍କାର। ଗର୍ଭ ଉଦୟ କରିବା ନିମିତ୍ତ ପୁରୁଷ ସ୍ତ୍ରୀ ବିବାହିତ ପୁରୁଷ ସ୍ତ୍ରୀ ଗର୍ଭାଧାନ ସଂସ୍କାର କରିବେ। ଗର୍ଭାଧାନ ସଂସ୍କାର କରିବେ, ସେ ତାର ବିଧାନ ଦିଆଯାଇଛି ବୈଦିକ ଶାସ୍ତ୍ର ମାନଙ୍କରେ। ବିଶେଷ କରି ସଂସ୍କାର ଦୀପିକାରେ ମଧ୍ୟ ଗୋପାଳ ଭଟ୍ଟ ଗୋସ୍ୱାମୀ ଉଲ୍ଲେଖ କରୁଛନ୍ତି। ଆମମାନେ ତା ପାଳନ କରୁଛେ। ତାପରେ ପୁଂସବନ ସୀମନ୍ତୋନ୍ନୟନ, ତାପରେ ଜାତ କର୍ମ হয়। ଶିଶୁ ଜନ୍ମ হয় ସେତେବେଳେ ଗୋଟେ ସଂସ୍କାର କରେ, ତାକୁ ଜାତ କର୍ମ କହନ୍ତି। ତାପରେ ନିଷ୍କ୍ରାମଣ ନାମକରଣ ସଂସ୍କାର ହଉଛି, ପୌଷ୍ଟିକ କର୍ମ ଅନ୍ନପ୍ରାଶନ, ନୂତନ କରି ଅନ୍ନ ଗ୍ରହଣ କରିବ। ଚୂଡ଼ାକରଣ ଯୋଉ ଯାହା କହନ୍ତି ଯାହା ବାଳ ବୋଇଲେ ଜନ୍ମ ହେଇଛି ଯୋଉ ବାଳ କି ତା ମୁଣ୍ଡନ କରାଯିବ, ତା ନା ଚୂଡ଼ାକରଣ ସଂସ୍କାର। ତାର ଶେଷରେ ଆସେ ଉପନୟନ ସଂସ୍କାର। ଗୁରୁ ଗୃହକୁ ଯାଏ, ସେଠି ବେଦ ଅଧ୍ୟୟନ କରେ, ଆଉ ଗୁରୁ ଉପନୟନ ସଂସ୍କାର କରନ୍ତି। এই 10 ବିଧ ସଂସ୍କାର କଥା ଅଛି। এই 10 ବିଧ ସଂସ୍କାର ନହେଲେ ତ୍ରିବିଧ ଜନ୍ମ ସଫଳ ହୁଏ ନା। ବୈଦିକ ବିଧାନ, ଇଏ ବେଦ ବିଧାନ। ଶୁକ୍ର ସାବିତ୍ର ଯାଜ୍ଞିକ ତ୍ରିବିଧ ଜନ୍ମର କଥା এই କଥା ଏଠି କୁହାଯାଉଛି। ତେବେ ଶୁକ୍ରର ପୁତ୍ର ଜନ୍ମ হয়, ଦୀକ୍ଷା ଗୁରୁଙ୍କ ଠାରୁ ଦୀକ୍ଷା ଗ୍ରହଣ କଲେ ଶିଷ୍ୟ ମଧ୍ୟ ପୁତ୍ର, ଗୁରୁ ପିତା ଶିଷ୍ୟ ପୁତ୍ର। ତେଣୁ ଗୁରୁ ମଧ୍ୟ ଯଜ୍ଞ ଗାୟତ୍ରୀ ମନ୍ତ୍ର ଦୀକ୍ଷା ଅଛି, ଯାଜ୍ଞିଙ୍କ ମନ୍ତ୍ର ଦୀକ୍ଷା ଦେଉଛନ୍ତି। ତାର ଯାଜ୍ଞିଙ୍କ ଜନ୍ମ হয়, ସେ ଦୀକ୍ଷା ପାଇ ଶିଷ୍ୟ ବୈଦିକ ଯଜ୍ଞାନୁଷ୍ଠାନ କରିବା ପାଇଁ ଯୋଗ୍ୟ হয়। ଭାଗବତ 10ମ ସ୍କନ୍ଧରେ ଆମେ ଦେଖିବାକୁ ପାଉ କୃଷ୍ଣ ବଳରାମ ସାନ୍ଦୀପନୀ ମୁନିଙ୍କ ଗୃହରେ ବିଦ୍ୟାଧ୍ୟୟନ କରୁଥିଲେ। ଗୁରୁ ଗ୍ରହଣ କରିବା ପାଇଁ ପଡିଛି। ଯିଏ ଭଗବାନ, ଯିଏ ଜଗତଗୁରୁ, ତାଙ୍କର ଗୁରୁ ଗ୍ରହଣର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ସେ ଗୁରୁ ଗ୍ରହଣ କରିଛନ୍ତି କାରଣ ଲୋକ ଶିକ୍ଷା ପାଇଁ। ସେ କଥା ଭଗବାନ କୃଷ୍ଣ ଗୀତାରେ କହିଛନ୍ତି। ସେ ଯଦି ନ କରିବେ ଲୋକେ କରିବେ ନା। ମମ ବର୍ତ୍ତମାନ ବର୍ତ୍ତନ୍ତି ମନୁଷ୍ୟା ପାର୍ଥ ସର୍ବଶ, ଏ କଥା କହିଛି। ମମ ବର୍ତ୍ତମାନ ବର୍ତ୍ତନ୍ତି ମନୁଷ୍ୟା ପାର୍ଥ, ମନୁଷ୍ୟମାନେ ମୋର ପଥଟାକୁ ଅନୁସରଣ କରିବାରେ ସେ ତା ଏଥର କରେ ନା, ଆଉ ଆମେ କି କରିବା, ଏଇ କଥା କୁହାଉଛି। ମହାପ୍ରଭୁ ଆସିଥିଲେ, ମହାପ୍ରଭୁ ଯେ ସ୍ୱୟଂ କୃଷ୍ଣ, ଅଭିନ୍ନ କୃଷ୍ଣ, ସେ ମଧ୍ୟ ଗୁରୁ ଗ୍ରହଣ କରିଛନ୍ତି। ପିତୃଶ୍ରାଦ୍ଧ ଦେବା ପାଇଁ ଗୟା ଯାତ୍ରା କରିଥିଲେ। ସେଠି ତାଙ୍କର ଗୁରୁ ଈଶ୍ୱରପୁରୀଙ୍କୁ ଭେଟିଲେ। ଗୟା ଯାତ୍ରା ସଫଳ ମୋର, ମୋ ଗୟା ଯାତ୍ରା ସଫଳ ହେଲା। ଭେଟିଲା ଯତକ୍ଷଣ ଯେତେବେଳେ ଈଶ୍ୱରପୁରୀଙ୍କୁ ଭେଟିଲେ, ସ୍ତୁତି ମୁଖରେ କହିଛନ୍ତି ଗୟା ଯାତ୍ରା ସଫଳ ହେଲା ମୋର। ସେଠି ଗୁରୁ ପାଦାଶ୍ରୟ କରୁଛନ୍ତି, ଗୁରୁଙ୍କ ଦ୍ୱାରା ଦୀକ୍ଷିତ ରହିଛନ୍ତି। ଏ କଥା ଅଛି ଯେ ଭଗବାନ ସେ ମଧ୍ୟ ଆସୁଛନ୍ତି, ଗୁରୁ ଗ୍ରହଣ କରୁଛନ୍ତି। କାହିଁକି ଗୁରୁ ଗ୍ରହଣ ନ କଲେ ତ୍ରିବିଧ ଜନ୍ମ ସଫଳ ହବ ନା, ସଂସ୍କାର ହବ ନା। ସେଥିପାଇଁ ସବଇ ସତ୍କର୍ମାଣ ସାକ୍ଷାତ ଦ୍ୱିଜାତେରିହ ସମ୍ଭବ ଆଦ୍ୟଙ୍ଗେ ତତ୍ର ସମୟାଂ ଦଧାଂ ଜ୍ଞାନଦ ଗୁରୁ। ଏ କଥା 10ମ ସ୍କନ୍ଧ ଭାଗବତ 80 ଅଧ୍ୟାୟ 32 ଶ୍ଲୋକରେ କୁହାଯାଇଛି। ଇହ ଲୋକରେ ଯାହାଙ୍କ ନିକଟରୁ
ମନୁଷ୍ୟ ଜନ୍ମଗ୍ରହଣ କରେ ଅର୍ଥାତ୍ ଶୁକ୍ର ଜନ୍ମ ଯାହାଙ୍କ ଠାରୁ ହୁଏ, ଯାହାଙ୍କ ଶୁକ୍ର ଜନ୍ମ ହୁଏ ସେ ଜନକ ପ୍ରଥମ ଗୁରୁ, ସେଥିପାଇଁ ଗୁରୁଜନ, ପିତା ମାତା ଗୁରୁଜନ। ଏହାପରେ ଏ ଜାତ ପୁରୁଷକୁ ଉପନୀତ କରି ବେଦଶାସ୍ତ୍ର ଉପଦେଶ ପ୍ରଦାନ କରନ୍ତି ଯେ ଗୁରୁ, ସେ ଦ୍ୱିତୀୟ ଗୁରୁ ଯେ କି ବେଦ ଶିକ୍ଷା ଦିଅନ୍ତି। ଗୁରୁଙ୍କର ଆଶ୍ରମ ଅଛି, ଗୁରୁଙ୍କ ଗୃହ ଅଛି, ଆଉ ବିଦ୍ୟା ଶିକ୍ଷା କରିବାର ବି ତ ଗୁରୁ ଗୃହକୁ ପଠାଯାଏ। ଭଗବାନ କହୁଛନ୍ତି ସେ ଗୁରୁ ମୋ ପରି ପୂଜନୀୟ। ଆଚାର୍ଯ୍ୟ ମଙ୍ଗିଜାନ୍ୟମ୍ ନାମ ମନ୍ୟେ କରିଛି ନ ମର୍ତ୍ତ୍ୟ ବୁଦ୍ଧି ଆସ୍ପୃତ୍ୟ ସର୍ବଦେବମୟ ଗୁରୁ। ଏ ଏକାଦଶ ସ୍କନ୍ଧ ଭାଗବତରେ ଉଦ୍ଧବକୁ ଉପଦେଶ ଯେତେବେଳେ ଦେଇଛନ୍ତି ସେତେବେଳେ କଥା କହିଛନ୍ତି। ଆଚାର୍ଯ୍ୟ ମଙ୍ଗିଜାନ୍ୟମ୍ ନାମ ମନ୍ୟେ କରିଛି ନ ମର୍ତ୍ତ୍ୟ ବୁଦ୍ଧି ଆସ୍ପୃତ୍ୟ ସର୍ବଦେବମୟ ଗୁରୁ। ସେ ଆଚାର୍ଯ୍ୟ, ସେ ମତ୍ସ୍ୱରୂପ, ତାଙ୍କୁ ସାଧାରଣ ମାନବ ଜ୍ଞାନ କରିବ ନା। ନ ମର୍ତ୍ତ୍ୟ ବୁଦ୍ଧି ଆସ୍ପୃତ୍ୟ ସର୍ବବେଦ ଦେବମୟ ଗୁରୁ। ସର୍ବଦେବମୟ ଦେବଦେବ ଭଗବାନ ଅଧିଷ୍ଠାନ କରୁଛନ୍ତି ସର୍ବଦେବମୟ ଗୁରୁ। ଏ କଥା ଅଛି। ସେ ଦ୍ୱିତୀୟ ଗୁରୁ ଏବଂ ମୋ ପରି ପୂଜନୀୟ। ସମସ୍ତ ଯେ ସମସ୍ତ ଆଶ୍ରମବାସୀ ଜ୍ଞାନ ପ୍ରଦାନ କରନ୍ତି ସର୍ବତ୍ର ଗୁରୁ ଏବଂ ସେ ମୋର ସ୍ୱରୂପ ବୋଲି ଜାଣିବା ଉଚିତ ଆଚାର୍ଯ୍ୟ। ନାନର୍ଥ କୋବିଦା ବ୍ରହ୍ମନ୍ ବର୍ଣ୍ଣାଶ୍ରମ ବଦାମିହ ଯେ ମୟା ଗୁରୁଣା ବାଚା ତରନ୍ତ୍ୟ ଯୋଉ ଭବାର୍ଣ୍ଣବମ୍। ସୁଧା ବିପ୍ର ସହିତ ଯେତେବେଳେ କଥାବାର୍ତ୍ତା ହଉଛନ୍ତି, ସୁଧା ବିପ୍ର ଦ୍ୱାରକାକୁ ଯାଇଛନ୍ତି। ସୁଧା ବିପ୍ର ମଧ୍ୟ ଯେତେବେଳେ କୃଷ୍ଣ ବଳରାମ ସନ୍ଦୀପନୀ ଗୁରୁ ଗୃହରେ ଅଧ୍ୟୟନ କରୁଥିଲେ, ସୁଧା ବିପ୍ର ମଧ୍ୟ ତାଙ୍କ ସହପାଠୀ ଥିଲେ, ସେ ଅଧ୍ୟୟନ କରୁଥିଲେ। ସେଥିପାଇଁ ବନ୍ଧୁ ଯାଇଛନ୍ତି ସାକ୍ଷାତ କରିବା ପାଇଁ। ତ ସେ କହୁଛନ୍ତି, ତାଙ୍କର କଥାବାର୍ତ୍ତା ହଉଛି, ଭଗବାନ କୃଷ୍ଣ କହୁଛନ୍ତି, ସେ କଥା ମନେ ପଡୁଛି ତାଙ୍କର ଗୁରୁ ଗୃହର କଥା। ସେଥିପାଇଁ କହିଲେ ନାନର୍ଥ କୋବିଦା ବ୍ରହ୍ମନ୍ ବର୍ଣ୍ଣାଶ୍ରମ ବଦାମିହ ଯେ ମୟା ଗୁରୁଣା ବାଚା ତରନ୍ତ୍ୟଞ୍ଜୋ ଭବାର୍ଣ୍ଣବମ୍। ହେ ବ୍ରାହ୍ମଣ, ଏଇ ମନୁଷ୍ୟ ଲୋକରେ ବର୍ଣ୍ଣାଶ୍ରମ ଧର୍ମୀ ମାନଙ୍କ ମଧ୍ୟରେ ଯେ ଗୁରୁ ରୂପୀ ମୋର ଉପଦେଶ ମାତ୍ର ଅବଲମ୍ବନ କରି ସୁଖରେ ଏଇ ସଂସାର ସାଗର ଉତ୍ତୀର୍ଣ୍ଣ ହେଇଥାନ୍ତି, ସେ ବସ୍ତୁତ ହିଁ ପରମାର୍ଥ ବିଷୟରେ ସୁପଣ୍ଡିତ ବୋଲି ଜାଣିବେ। ନାହମିଜ୍ଜାପ୍ରାତିଭ୍ୟାଂ ତପସୋ ସମୟ ନବା ତୁଷ୍ୟ ସର୍ବଭୂତାତ୍ମା ଗୁରୁ ଶୁଶ୍ରୂଷୟା ଦାଥା। ଭଗବାନ କୃଷ୍ଣଙ୍କର ଉକ୍ତି। ସର୍ବଭୂତ ଅନ୍ତର୍ଯ୍ୟାମୀ ମୁଁ, ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି। ଈଶ୍ୱର ସର୍ବଭୂତାନ ହୃଦୟ ତିଷ୍ଠତି ଅର୍ଜୁନ। ଏ ଗୀତାରେ ବାରମ୍ବାର କହିଛନ୍ତି। ସର୍ବସ୍ୟ ଚାହୁଁ ହୃଦୟ ସନ୍ନିବିଷ୍ଟ ମତ ସ୍ମୃତି ଜ୍ଞାନ ଅପହନଞ୍ଚ। ଏ ବାରମ୍ବାର କହିଛନ୍ତି। ସମସ୍ତଙ୍କୁ ହୃଦୟରେ ପରମାତ୍ମା ରୂପରେ ଅନ୍ତର୍ଯ୍ୟାମୀ ରୂପରେ ବିଦ୍ୟମାନ ସେ ଭଗବାନ। କେତେ ଜଣ ଜାଣୁଛନ୍ତି ଯେ ଭଗବାନ ଆମଠି ଅଛନ୍ତି, ଆମଠାରେ ଅଛନ୍ତି? ଯୋଉମାନେ କୃଷ୍ଣ ଚେତନଶୀଳ ସେଇମାନେ ଜାଣନ୍ତି, ଆଉ ସେମାନେ ଉପଲବ୍ଧି କରନ୍ତି, ଆଉ ସେମାନେ ଦର୍ଶନ କରନ୍ତି। ଅନ୍ତର ବହି ଦର୍ଶନ। ଭିତରେ ଦେଖିବେ, ବାହାରେ ଦେଖିବେ ଭଗବାନ। ଏ ଦର୍ଶନ ନହେଲେ ମାନବ ଜୀବନ ସଫଳ ହବ ନା। ସେଥିପାଇଁ କୁହାଯାଇଛି ମାନବ ଜୀବନର ସଫଳତା ସେଇଠି ଅଛି। କୃଷ୍ଣ ଦର୍ଶନ ଯାର ଭାଗ୍ୟ ହୋଇଅଛି એકવાર, ଜନ୍ମ ସଫଳତା କୃଷ୍ଣ ଦର୍ଶନ ଯାର ଭାଗ୍ୟ ହୋଇଅଛି એકવાર। ଏ ମହାଜନ ବାଣୀ ଅଛି। ଭାଗ୍ୟବଶତଃ ଥରେ ମାତ୍ର ଯଦି କୃଷ୍ଣଙ୍କୁ ଦର୍ଶନ କରିଛି, ତାହେଲେ ତାର ଜୀବନ ସଫଳ ହେଇଯାଇଛି। ଏ ମାନବ ଜୀବନର ଉଦ୍ଦେଶ୍ୟ ହଉଛି କୃଷ୍ଣ ଦର୍ଶନ କରିବା, କୃଷ୍ଣକୁ ଜାଣିବା, କୃଷ୍ଣକୁ ପାଇବା। ସେଥିପାଇଁ ଦୁର୍ଲଭ ମାନବ ଯୋନି ବୋଲି କୁହାଯାଉଛି। ଲବ୍ଧ୍ୱା ସୁଦୁର୍ଲଭ ଇଦଂ ବହୁ ସମ୍ଭବାନ୍ତେ ମାନୁଷ୍ୟ ମର୍ଥଦ ମନିତ୍ୟ ମତୀୟ ଧୀର। ଲକ୍ଷ ଲକ୍ଷ ଯୋନିରେ ଭ୍ରମଣ କଲା ପରେ ଦୁର୍ଲଭ ମାନୁଷ ଯୋନି ମିଳେ। ଦୁର୍ଲଭ ମାନୁଷ ଯୋନି ମିଳେ, ଏ କଥା କୁହାଯାଉଛି। ଲବ୍ଧ୍ୱା ସୁଦୁର୍ଲଭ ଇଦଂ ବହୁ ସମ୍ଭବାନ୍ତେ ମାନୁଷ୍ୟ ମର୍ଥଦ ମନିତ୍ୟ ଧୀର। ଆଉ ସ୍ୱଳ୍ପକାଳ ପାଇଁ ମିଳିଛି, ଚିରନ୍ତନ ଚିରଦିନ ପାଇଁ ମିଳେ ନାହିଁ। এইটা অনিত্য। এ জীবন অনিত্য। কে জানে কার আজ মৃত্যু কাল হয়ে যাব উপস্থিত, কে জানছে আজ মৃত্যু উপস্থিত হয়ে যাব। আচ্ছা আগে দেখুছি আমি অনিশ্চিততা রয়েছে, স্বল্পকাল পাই মিলিছে। যে বিজ্ঞ ব্যক্তি, বুদ্ধিমান ব্যক্তি, সে জানিবা উচিত উদ্দেশ্য কোন। এ শুধু মানব জনির মনুষ্য মর্থদ মনিত্য মপীয় ধীর। যদিও অনিত্য
तथापि এটা অর্থদ অর্থাৎ এই জন্মরে পরমার্থ লাভ হব, অন্য কোন জন্মরে পরমার্থ লাভ হয় না। এই মনুষ্য জন্মরে হি পরমার্থ লাভ। পরমার্থ বইলে কৃষ্ণ শুদ্ধ ভক্তি প্রেম ভক্তিକୁ ପରମାର୍ଥ କୁହାଯାଏ। ଯୋଉ ଭକ୍ତିରେ କୃଷ୍ଣକୁ ଜାଣିବ, କୃଷ୍ଣକୁ ବୁଝିବ, କୃଷ୍ଣକୁ ପାଇବ। ଭକ୍ତ୍ୟା ହୁଁ ଏକ ଆଗ୍ରାଜ୍ୟ ଭକ୍ତ୍ୟା ମାଂ ଅଭିଜାନାତି ଭକ୍ତ୍ୟାସ୍ତୁ ଅନନ୍ୟା ଲଭ୍ୟ। ଏ ବାରମ୍ବାର ଭଗବାନ କୃଷ୍ଣ କହିଛନ୍ତି। ଗୀତା ଭାଗବତରେ ଏସବୁ କଥା ଅଛି। একমাত্র ভক্তি বଳରେ ମତେ ଦେଖିବ, ମତେ ଜାଣିବ, ମତେ ବୁଝିବ, ମତେ ପାଇବ, ଅନ୍ୟ କୌଣସି ଉପାୟରେ ନୁହେଁ। ସେଇ କୃଷ୍ଣ ଭକ୍ତିକୁ କହନ୍ତି ଶୁଦ୍ଧ ଭକ୍ତିକୁ ପରମାର୍ଥ ଲାଭ। ଏ ପରମାର୍ଥ ଲାଭ କରିବା ପାଇଁ ଦୁର୍ଲଭ ମାନବ ଜନ୍ମ ଉଦ୍ଦିଷ୍ଟ। ଏ ହଉଛି ମାନବ ଜନ୍ମ ଲକ୍ଷ୍ୟ। ମାନବ ଜନ୍ମ ନେଇକରି ଯଦି ଏ କଥା କିଏ ନ କଲା ତାହେଲେ ତାର ଜନ୍ମ ବିଫଳ ହେଇଗଲା, ତାର ଜନ୍ମ ବିଫଳ ହେଇଗଲା। ଏସବୁ କଥା ଅଛି, ତାର ଜନ୍ମ ବିଫଳ ହେଇଗଲା। ହଁ, ମାନବ ଜନ୍ମ ନେଇ ଯଦି ଏହା ନ କରାଗଲା, ପ୍ରଯତ୍ନ ନ କଲା ବିନା সেই রূপে কালক্রমে সুখের উদয়ে সেই রূপে অতএব 14 লোকে দুর্লভ যে ধন সেই ভক্তি জন্য যত্র অরে বুদ্ধ গণ, সেই ভক্তি জন্য যত্র অরে বুদ্ধ গণ। 14 লক্ষରେ ଦୁର୍ଲଭ ଯୋଉ ଧନ ବୋଇଲେ ଭକ୍ତି ଯୋଗ ଧନ। ଭକ୍ତି ଯୋଗ ହଉଛି ଅମୂଲ୍ୟ ଧନ। 14 ଲକ୍ଷରେ ଦୁର୍ଲଭ ଯୋଉ ଧନ, ସେଇ ଭକ୍ତି ନିମିତ୍ତ বুধ পণ্ডিত লোক যত্ন করে। বিনা যত্নে দুঃখর ঘটনা যেন হয়, সেই রূপে কালক্রমে সুখের উদয়। সুখ দুঃখ প্রারব্ধ কর্ম অনুযায়ী তো ଆସୁଛି ଆସିବ। ସେଥିପାଇଁ ଯତ୍ନ କରିବାର କୌଣସି ପ୍ରୟୋଜନ ନାହିଁ। ସୁଖ ଦୁଃଖ ପ୍ରାରବ୍ଧ କର୍ମ ଅନୁଯାୟୀ ଯାହା ତୁମ ଭାଗ୍ୟରେ, ଯାହା କହନ୍ତି ଭାଗ୍ୟରେ ଲେଖା ଅଛି ଯେ ଆଲୋଟେଡ୍ ଟୁ ୟୁ, ତୁମକୁ ଆଲୋଟ କରାହେଇଛି ତୁମର ପ୍ରାରବ୍ଧ କର୍ମ ଅନୁଯାୟୀ। ସୁଖ ଆସିବ, ଦୁଃଖ ଆସିବ, ସେ ଆସିବ ନିଶ୍ଚୟ, ସେ ତ ନିଶ୍ଚୟ ଆସିବ। ସେଥିପାଇଁ ଯତ୍ନ କରିବାର କିଛି ନାହିଁ। ଯାହା ଯୋଉ ପାଇଁ ଯତ୍ନ କରିବା ତା ପାଇଁ ଯତ୍ନ କର। ଦୁର୍ଲଭ ଭକ୍ତି ଧନ, ଭକ୍ତି ଯୋଗ ଧନ ଦୁର୍ଲଭ ଧନ ପାଇଁ ଯତ୍ନ କର। 14 ଲୋକରେ ଦୁର୍ଲଭ ବୁଦ୍ଧ ପଣ୍ଡିତ, ସେ ସେଇଠି ଏକମାତ୍ର ଯତ୍ନ ସେଇଥିପାଇଁ କରିବ। ସୁଖ ଆଉ ଦୁଃଖ ତ କେହି ଚାହୁଁନାହାନ୍ତି, କିନ୍ତୁ ଦୁଃଖ ଗୁଡାକ ଆସୁଛି। ନ ଚାହିଁଥିଲେ ସୁଦ୍ଧା ଆସୁଛି, କାହିଁକି ନା ତା ଆଲୋଟ ହେଇଛି ତୁମକୁ। ତୁମର ପ୍ରାରବ୍ଧ କର୍ମ ଅନୁଯାୟୀ ତା ନିର୍ଦ୍ଦିଷ୍ଟ ହେଇଛି, ଏଇ ଦୁଃଖ ଭୋଗିବ ତୁମର, ତା ଆସିବ। ସେଥିପାଇଁ ଯାହା କହନ୍ତି କର୍ମ ଫଳ, ସେଗୁଡାକ ପୂର୍ବ ଜନ୍ମର କର୍ମ ଫଳ, ସେଗୁଡାକ ସେ କର୍ମ ଫଳ ପ୍ରାରବ୍ଧ କର୍ମ ଫଳ ବୋଲି କୁହାଯାଏ। ତାହା ଖାଇଛି। ସେଥିପାଇଁ ଜାତକ କଲେ ଜ୍ୟୋତିଷ ପାଖକୁ ଯାଆନ୍ତି, ଆଉ ଗଣନା କରିଦି କଣ ଆସିଛି, ଏମିତି ମୋର ଦୁର୍ଭାଗ୍ୟ ଆସିଛି, କଣ ହେଇଛି, ହଁ ଶନି ମହାଦଶାରେ ରାହୁ ଅନ୍ତର ହେଇଛି, ତମର 2ଟା ମନ୍ଦ ଗ୍ରହ ଆସିଛନ୍ତି, ଶନି ମହାଦଶା ରାହୁ ଅନ୍ତର ହେଇଛନ୍ତି, ଆଉ ଏସବୁ ପ୍ରକାର ଦୁଃଖ ଆସୁଛନ୍ତି। ମାର୍କ ଦଶା, ମରିଯିବ ତୁମେ, ମୃତ୍ୟୁ ଦଶା ଆସିଯିବ, ଏଇ କଥା କଲେ। କାରଣ ଆଗରୁ ଆଲୋଟ ହେଇଛି ତୁମକୁ ଏଗୁଡାକ। ୟାକୁ ଏଡେଇବ କେ? କର୍ମ ଖଣ୍ଡାଇତେ ନାରେ କେହି କର୍ମ ଖଣ୍ଡନ କରିପାରିବେ ନା ବାପା। କର୍ମ ଖଣ୍ଡାଇତେ ନାରେ କେହି କରିପାରିବେ ନାହିଁ, କୌଣସି ଦେବତା କରିପାରିବେ ନାହିଁ। ଆମକ ଦେବତା ପୂଜା କର, ଶନି ଗ୍ରହର ପୂଜା କର, ରାହୁ ଗ୍ରହର ପୂଜା କର। କଣ ଗ୍ରହ ପୂଜା କଲେ କଣ ହେଇଯାଏ କି? ଗ୍ରହକୁ ସନ୍ତୁଷ୍ଟ କଲେ କଣ? ଗ୍ରହ ଯୋଉମାନେ ଯାହାଙ୍କ ଆଦେଶରେ କାମ କରୁଛନ୍ତି ବାପା, ଗ୍ରହ ଗୁଡାକ ଯାହାଙ୍କ ଆଦେଶରେ କାମ କରୁଛନ୍ତି, ଆଦେଶ ମାନୁଛନ୍ତି, ସେ ତ ମନକୁ କରୁନାହାନ୍ତି। ଯାହାଙ୍କ ଆଦେଶରେ କାମ କରୁଛନ୍ତି ସେଇ କେବଳ କରିପାରିବେ। ଡୁ ଅନ୍ଡୁ, only he can do undo। ସେ କିଏ ନା ଗ୍ରହ ରୂପୀ ଜନାର୍ଦ୍ଦନ, ଭଗବାନ କୃଷ୍ଣ। ସେ ଭଗବାନ କୃଷ୍ଣ ଯାହା କହନ୍ତି ସର୍ବଦେବ ଦେବେ ଈଶ୍ୱର, ଦେବତା ଦେବତାଙ୍କର ଈଶ୍ୱର, ଈଶ୍ୱରଙ୍କର ଈଶ୍ୱର ପରମେଶ୍ୱର।
ତାଙ୍କର ଆଦେଶରେ ସମସ୍ତେ କାମ କରୁଛନ୍ତି, ଶୁଭାଶୁଭ ଫଳ ଗ୍ରହ ଗଣ ଦଉଛନ୍ତି। ସେ ପରମେଶ୍ୱରଙ୍କର ଶରଣରେ ଯେତେବେଳେ ଆସିବ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ସର୍ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଇଏ ଗୀତାବାଣୀ, ଭଗବାନଙ୍କ ସୁମୁଖବାଣୀ। ୟା ନ କଲେ ତୁମର କର୍ମଫଳ ଖଣ୍ଡିବ ନା, କେହି ଅନ୍ୟଥା କରିପାରିବେ ନା। ହଁ, ଏ ଶାସ୍ତ୍ର ପ୍ରମାଣ, ସେ ଭଗବାନଙ୍କର ମୁଖ ନିଷୁଦ୍ଧ ବାଣୀ। ଗୀତୋପନିଷଦରେ ଏ କଥା କୁହାଯାଇଛି, ଗୀତାରେ କୁହାଯାଇଛି ଏ କଥା। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ସର୍ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଭୟ କର ନା, ସମସ୍ତ ଧର୍ମ ପରିତ୍ୟାଗ କରି ଏକମାତ୍ର ମୋର ଶରଣରେ ଆସ। ଏ ଶେଷ କଥା, ଏ ଶେଷ କଥା। ୟା ଉପରେ ଅନ୍ୟ କଥା କିଛି ନାହିଁ, ଶେଷ କଥା କୁହାହେଲା। ତାହେଲେ ତୁମର ଯେତେ କର୍ମର ପ୍ରତିକ୍ରିୟା ଅଛି ତାହା ମୁଁ ଖଣ୍ଡନ କରିଦେବି। ଦୁଃଖ କର ନା, ଭୟ କର ନା, ମା ଶୁଚ ଭୟ କର ନା। ଏଇଟା କଥା କୁହାଯାଇଛି। ସାଧୁର କଥା ଇଏ, ଶାସ୍ତ୍ରର କଥା ଏ। ସାଧୁ ଆଚାର୍ଯ୍ୟ ମହାଜନ ଭକ୍ତିବିନୋଦ ଠାକୁର ମଧ୍ୟ କହିଛନ୍ତି, তুমি তোমারি বেজারে কে তারে রাখিতে পারে, তুমি বৈষ্ণবাচার্য সাধু মহাজনଙ୍କର বাক্য। তব ইচ্ছা মতে যত গ্রহগণ অবিরত শুভাশুভ ফল করে গিয়া না, রোগ শোক মৃত্যু ভয় তব ইচ্ছা মতে হয়। তব আজ্ঞা সদা ভগবান শ্রী ভগবান কৃষ্ণঙ্গর আজ্ঞা। তুমি সর্বশ্বরেশ্বর ব্রজেন্দ্র কুমার, ସେ ନନ୍ଦ ନନ୍ଦନ କୃଷ୍ଣ ବ୍ରଜେନ୍ଦ୍ର କୁମାର କୃଷ୍ଣ ସର୍ବ ଈଶ୍ୱରଙ୍କର ଈଶ୍ୱର, ସ୍ୱରେଶ୍ୱର ପରମେଶ୍ୱର, ତାଙ୍କର ଇଚ୍ଛା ଅନୁଯାୟୀ ସବୁ କିଛି ହଉଛି। ସମସ୍ତ ଗ୍ରହ, ଯାହା କହନ୍ତି ରାହୁ କୁହ, ଶନି କୁହ, ମଙ୍ଗଳ କୁହ, ବୁଧ କୁହ, ସମସ୍ତ ଗ୍ରହ ଶୁଭାଶୁଭ ଫଳ ତାଙ୍କର ଆଦେଶ ଅନୁଯାୟୀ ଦାନ କରୁଛନ୍ତି। ତାଙ୍କ ଠାରୁ ଶରଣ ନେଲେ ଆଉ ଗ୍ରହ ଗଣଙ୍କର କୌଣସି କାର୍ଯ୍ୟ ରହିବ ନାହିଁ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ସେ କଥା କୁହାହେଲା। ରକ୍ଷେ ହରି ମାରେ କେ, ମାରେ ହରି ରକ୍ଷେ କେ। ହରି ମାରିବାକୁ ଇଚ୍ଛା କଲେ ରକ୍ଷା କରିବ କିଏ କିରେ? ଡାକ୍ତର ରଖିଦବ ତମକୁ? ଡାକ୍ତର ତ ମରୁଛି, ଆଉ ତମକୁ କଣ ରଖିବ କିଏ? ସେ ଯଦି ଅମର ହନ୍ତା, ହଁ ବାବା ତୁମେ ଅମର ହେଇଛ, ଆମକୁ ଟିକେ ଅମର କରିଦିଅ। ସେ ତମର ନୁହଁ, ଆଉ ତୁମକୁ ଅମର କରିଦବ କେମିତି? ତୁମକୁ ରକ୍ଷା କରିଦବ କେମିତି? ତୁମର ଗ୍ରହ ଆସିଛି ଶନି ମହାଦଶାରେ ରାହୁ ଅନ୍ତର ହେଇଛି, ମରିବ, ତୁମେ ରକ୍ଷା କରିବ କିଏ? କେବଳ ସେଇ ସର୍ବଶ୍ୱରେଶ୍ୱର ବ୍ରଜେନ୍ଦ୍ର କୁମାର, ସେଇ ଡୁ ଆଣ୍ଡ ଅନ୍ଡୁ କରିପାରିବେ। ସେଇ ଯଦି ଇଚ୍ଛା କରିବେ ରକ୍ଷା କରିପାରିବେ, ଯଦି ତୁମର ମୃତ୍ୟୁ ଦଶା ନାହିଁ, ଇଚ୍ଛା କଲେ ମାରି ଦେଇପାରିବେ ମଧ୍ୟ। ସେ ଡୁ ଆଣ୍ଡ ଅନ୍ଡୁ, ହି କ୍ୟାନ୍ ଡୁ ଆଣ୍ଡ ଅନ୍ଡୁ, ଆଉ କେହି କରିପାରିବେ। ସେ କଥା ତବ ଇଚ୍ଛା ମତେ ତ ଗ୍ରହ ଗଣ ବିରତ ଶୁଭାଶୁଭ ଫଳ করে না। ରୋଗ ଶୋକ ମୃତ୍ୟୁ ଭୟ ତବ ଇଚ୍ଛା ମତେ হয়, ତବ ଆଜ୍ଞା ସଦା ପ୍ରଭା। ରୋଗ ଆସିଛି, ମୃତ୍ୟୁ ଆସିଛି, ତବ ଇଚ୍ଛା, ତାଙ୍କ ଇଚ୍ଛା ଅନୁସାରେ ଗ୍ରହ ଗୁଡାକ ଦଉଛନ୍ତି। ହାତ ଫଳ ଆସିଛି, ଆଉ ରକ୍ଷା କରିବ କିଏ? କର୍ମାଣି ନିର୍ଦ୍ଦହନ୍ତି କିନ୍ତୁ ଚ ଭକ୍ତି ଭାଜାମ। ଭକ୍ତି ପଥକୁ ଆସିଲେ କର୍ମ ଫଳ ଯାଇକି ଧ୍ୱଂସ ହବ। ଶରଣାଗତି, କୃଷ୍ଣ ଚରଣରେ ସମ୍ପୂର୍ଣ୍ଣ ରୂପେ ଶରଣାଗତ ହେଲେ, ପ୍ରପନ୍ନ ହେଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଏ ଶେଷ କଥା। ସମସ୍ତ ଧର୍ମ ପରିତ୍ୟାଗ କରି, ବେଦ ଧର୍ମ, ଲୋକ ଧର୍ମ, କୁଳ ଧର୍ମ, ବର୍ଣ୍ଣ ଆଶ୍ରମ ଧର୍ମ, ଜାତି ଧର୍ମ, ଦେଶ ଧର୍ମ, ଯେତେ ଧର୍ମ ନାଁରେ ଯାହା ଅଛି ସବୁକୁ ଫୋପାଡ଼ି ଦିଅ, ଏକମାତ୍ର ମୋର ଚରଣରେ ଆସିଥିବ। ଶେଷ କଥା କହିଲେ। ଭୟ କର ନା, ତୁମର ଯେତେ ପାପ କର୍ମ ପ୍ରତିକ୍ରିୟା ବା କର୍ମ ପ୍ରତିକ୍ରିୟା ଆସିବ ଧ୍ୱଂସ କରିଦେବି। ସେଇ କେବଳ କରିବେ, ଆଉ କେହି କରିପାରିବେ ନାହିଁ। କର୍ମ ଖଣ୍ଡାଇତେ ନାରେ, କେହି କର୍ମ ଖଣ୍ଡନ କରିପାରିବେ ନା। ଏକମାତ୍ର ସେଇ ପରମେଶ୍ୱର ଜଗନ୍ନାଥ କୃଷ୍ଣ ହିଁ କରିପାରିବେ। ତାଙ୍କ ଚରଣରେ ସମ୍ପୂର୍ଣ୍ଣ ପ୍ରପନ୍ନ ହେଲେ, ସମ୍ପୂର୍ଣ୍ଣ ପ୍ରପନ୍ନ, ଆଂଶିକ ନୁହେଁ, ସର୍ତ୍ତମୂଳକ ନୁହେଁ, ତା ଭଙ୍ଗ କଲେ ହୁଏ ନା। ପୂର୍ଣ୍ଣ ଶରଣାଗତି। ବୁଝୁଛୁ ଶ୍ରୀପତି? ଭଙ୍ଗ କଲେ କଣ ହୋଇଯାଏ? ଭଙ୍ଗ କଲେ ହୁଏ ନା। ପୂର୍ଣ୍ଣ ଶରଣାଗତି, ଭୟ କରିବାର କିଛି କଥା ନାହିଁ। ମା ସୂଚ, ଏ କଥା ତାଙ୍କର ଆଦେଶ। ସେଇଥିପାଇଁ ସେଇ ପରମାର୍ଥ ଭକ୍ତି ନିମିତ୍ତ 14 ଭୁବନରେ ଦୁର୍ଲଭ ଯୋଉ ଭକ୍ତି ଧନ, ତାକୁ ପାଇବା ପାଇଁ ଏକମାତ୍ର ପବିତ୍ର କୁହାଯିବ। ଦୁଃଖ ଗୁଡାକ ଆସୁଛି, ଦୁଃଖ କେହି ପାଉନାହାନ୍ତି, ଆସୁଛି, କିନ୍ତୁ ସୁଖ ପାଇଁ ସବୁ ଲାଗିଛନ୍ତି। ଅଧିକା ପାଇବି କଣ ଚେଷ୍ଟା କଲେ ଅଧିକା ହେଇଯିବ କି? ଯାହା ଆଲଟମେଣ୍ଟ ହେଇଯିବ ବାପା, ସେତିକି ହବ ବାପା। ଅଧିକା କେବେ ହବ ନା, ବା କେହି ଛଡେଇ ନେଇଯିବେ ନା। ତମେ ଆଲଟ ହେଇଛି ସେତିକି। ଆଉ
ଆଉ ରାତି ଦିନ ମୁଣ୍ଡ ପିଟି ହେଇକି ଗଦବାଗିଆ ଖଟିଲେ କଣ ହେଇଯାଏ? ହବ ନା ହବ ନା ହବ ନା ହବ ନା ହବ ନା ହବ ନା ଏଟା ଆଉ। କିନ୍ତୁ ଯତ୍ନ କରିବ ଏକମାତ୍ର ସେଇ ପରମାର୍ଥ 14 ଲୋକେ ଦୁର୍ଲଭ ଯେ ଧନ ସେଇ ଭକ୍ତି ଜନ୍ୟ ଯତ୍ନ କରେ ବୁଧଗଣ। ଏଇଟା ବୁଧ ପଣିତ ଲୋକ ଏଇଟା ବି ଯତ୍ନ କରିବ। କାହିଁକି ନା ସୁଯୋଗ ମିଳିଛି ଦୁର୍ଲଭ ମାନବ ଜନ୍ମ, ଅନ୍ୟ ଜନ୍ମରେ ଏଇଟା ମିଳିବ ନା। ଆଉ ଯେକୌଣସି ଜନ୍ମଟା ନଷ୍ଟ ହେଇଯିବ, ଅନିତ୍ୟ ଜିନିଷ ଅଛି। ତେଣୁ କାଳ ବିଳମ୍ବ ନ କରି ଏଇ ଯତ୍ନ କରିବା ଉଚିତ। ସେଇ କଥା କୁହାଯାଉଛି କର୍ମାଣି ନିର୍ଦ୍ଦହନ୍ତି କିନ୍ତୁ ଚ ଭକ୍ତି ଭାଜାମ। ଭକ୍ତି ପଛକୁ ଆସିଲେ କର୍ମଫଳ ଧ୍ୱଂସ ହବ, ଧ୍ୱଂସ ହେଇପାରିବ ନା। ଏଇ କଥାଟା ଅଛି। ତେବେ ଆମେ 10ମ ସ୍କନ୍ଧ ଉଦ୍ଧାର କରୁଥିଲେ ସୁଦାମା ବିପ୍ରଙ୍କ ସହ କଥା ହଉଛି, ଗୁରୁକୁଳର କଥା ମନେ ପଡିଯାଉଛି। କୃଷ୍ଣ କହୁଛନ୍ତି ନାହଂ ବିଦ୍ୟା ପ୍ରଜାତିଭ୍ୟାଂ ତପସୌପସମେନ ବା ତୁଷ୍ୟଂ ସର୍ବଭୂତାତ୍ମା ଗୁରୁ ଶୁଶ୍ରୂଷୟା କଥା। ସର୍ବଭୂତ ଅନ୍ତର୍ଯାମୀ ମୁଁ ଗୁରୁ ଶୁଶ୍ରୂଷା ଦ୍ୱାରା ଯେପରି ସନ୍ତୁଷ୍ଟ হয়, ବ୍ରହ୍ମଚର୍ଯ୍ୟ ଗାରସ୍ଥ୍ୟ ବାନପ୍ରସ୍ଥ ସନ୍ନ୍ୟାସ ଧର୍ମ ଦ୍ୱାରା ସେପରି ସନ୍ତୋଷ ହୁଏ ନା। ତୁମେ କଡ଼ାକଡ଼ି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିପାର ବ୍ରହ୍ମଚାରୀ ରହିକିରି, କିମ୍ବା ଗୃହସ୍ଥ ହେଇକିରି ଗୃହସ୍ଥାଶ୍ରମର ଧର୍ମ ପାଳନ କରିପାର, ବା ବାନପ୍ରସ୍ଥୀ ହେଇକିରି ବା ସନ୍ନ୍ୟାସୀ ହେଇକିରି ସନ୍ନ୍ୟାସ ବାନପ୍ରସ୍ଥୀ ଧର୍ମ ସନ୍ନ୍ୟାସ ପାଳନ କରିପାର। ଭଗବାନ କହିଲେ ମୁଁ ସେପରି ସନ୍ତୋଷ ହୁଏ ନା ଯେପରି ଗୁରୁ ଶୁଶ୍ରୂଷା ଦ୍ୱାରା হয়। ଗୁରୁଙ୍କର ଯେ ସେବା କରୁଛି, ଗୁରୁ ପଦାରବିନ୍ଦର ସମ୍ପୂର୍ଣ୍ଣ ଆଶ୍ରିତ ହେଇଛି, ଆଶ୍ରୟ ନେଇছে, আশ্রয় লইয়া ভোজে তাতে কৃষ্ণ নাহি তেজে আর সব মরে অকারণ। এ নরোত্তম দাস ঠাকুর আচার্য সাধু মহাজনଙ୍କର কথা। এ আশ্রয় লইয়া ভোজে তাতে কৃষ্ণ নাহি তেজে আর সব মরে অকারণ। গুরুপাদ আশ্রয় করে ভোজন করা পড়িব। মনକୁ ମନ ভোজন কলে হয় না, তা হয় না। গুরুপাদ আশ্রয় করা পড়িব, তাহলে কৃষ্ণ ত্যাগ করিবে না। গুরু সেবা, সেটা গুরুଙ୍କର সেবা କରିବା ତ ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନ ଜ୍ଞାନୀନ ତତ୍ତ୍ୱଦର୍ଶୀନ। ଏ ପ୍ରୋସେସ ଦିଆଯାଇଛି ଭଗବତ ଗୀତାରେ। ଭଗବାନଙ୍କର କଥା ପ୍ରଣିପାତ ପରିପ୍ରଶ୍ନ ସେବା ଜରିଆରେ କୃଷ୍ଣ ତତ୍ତ୍ୱବିଦ ଯେଇ କୃଷ୍ଣ ତତ୍ତ୍ୱବେତା ସେ ଗୁରୁ হয়। ଗୁରୁଙ୍କର 16 ସଂଜ୍ଞା ଦେଲେ ଭଗବାନ ମହାପ୍ରଭୁ। ଏ 16 ସଂଜ୍ଞା ଦେଇଛନ୍ତି কিবা বিপ্র কিবা নাসি শুদ্ধ কিনে নয়। যেই কৃষ্ণ তত্ত্ববেতা সেই গুরু হয়, সে বিপ্র হোক না আসি হোক শুদ্ধ যা হোক, কিন্তু কৃষ্ণ তত্ত্ববেতা সেই গুরু। সেই তত্ত্বদর্শী গুরুଙ୍କର ପାଦାଶ୍ରୟ କରିବା ପାଇଁ ପଡିବ। ପ୍ରଣିପାତ ମାନେ ସମ୍ପୂର୍ଣ୍ଣ ରୂପେ ଗୁରୁପାଦ ଆଶ୍ରୟ, ଗୁରୁଙ୍କ ପାଦରେ ଆଶ୍ରୟ ନେବା ପାଇଁ ପଡିବ। ଗୁରୁ ଗ୍ରହଣ କରିବା ପାଇଁ ପଡିବ, ଗୁରୁଙ୍କ ଠାରେ ପ୍ରପନ୍ନ ହେବା ପାଇଁ ପଡିବ। ଶିଷ୍ୟ ତେହଂ ସାଧିମାଂ ତ୍ୱାଂ ପ୍ରପନ୍ନଂ। ଗୀତାରେ ଏ କଥା କୁହାଯାଇଛି, ମୁଁ ଶିଷ୍ୟ ହେଲି, ମୁଁ ପ୍ରପନ୍ନ ହେଲି ଆପଣଙ୍କ ଠାରେ, ସମ୍ପୂର୍ଣ୍ଣ ରୂପେ ଆତ୍ମନିବେଦନ କଲି। ସାଧିବାନ ମୋତେ ଶୋଧନ କରନ୍ତୁ। ଅଶୋଧିତ ହେଇছে, ଶୋଧନ କଲେ ଗୁରୁ ଗୃହରେ ସଂଶୋଧିତ ହବ, ସଂସ୍କାର କ୍ରିୟା କରାଯାଏ। ଆଉ ଶିଷ୍ୟ ହଏ ବେଳେ ଶାସନର ଅଧୀନ, ଗୁରୁ ଶାସନ ଜାହିର କରିବେ। ଗୁରୁ କର୍ଣ୍ଣଧାର, ଗୁରୁ କାନ ମୋଡି ଥାପଡ଼ ମାରିବାର ଅଧିକାର ଗୁରୁଙ୍କର ଅଛି, ଆଉ କାହାରି ନାହିଁ। କାନ ମୋଡିକି ଥାପଡ଼ ମାରିବେ, ଗୁରୁ ଦଣ୍ଡ ବିଧାନ କରିବେ, ଶାସନ ବିଧାନ କରିବେ। ଶିଷ୍ୟ ଶାସନ ଅଧୀନ ନା କଣ ଶ୍ରୀପତି? ସେଇ ଶାସନ ତୋର ଦରକାର ଅଛି, ଥାପଡ଼ ଦରକାର ଅଛି। ନହେଲେ ଏପଟେ ସେପଟେ ମାଙ୍କଡ ହେଇକିରି ଦଇଲେ କଣ হয়? ମର୍କଟ ନ୍ୟାୟ କଲେ হয় କିରି? ଏଠି ଦଉଛି ସେଠିକି କୁଦା ମାରୁଛି, ସେଠି ଦଉଛି ଏଠି କୁଦା ମାରୁଛି, ଏଠି କଥା ଗୋଟା କହିଦଉଛି, ସେଠି ଗୋଟା କଥା କହିଦଉଛି। ଏମିତି କଲେ হয় ନା। ଥାପଡ଼ ଦରକାର। ଗୁରୁ କାନ ମୋଡିକି ଥାପଡ଼ ମାରିଲେ ଯାଇକିରି କୃପା ମିଳେ। ଏ ଅଧିକାର କେବଳ ଗୁରୁଙ୍କର ଅଛି, ଆଉ କାହାର ନାହିଁ। ସେଥିପାଇଁ ଶିଷ୍ୟ ହବା ପାଇଁ ପଡିବ, ଶାସନର ଅଧୀନରେ ରହିବା ପାଇଁ ପଡିବ, ଶାସିତ ହବା ପାଇଁ ପଡିବ। ଶାସ୍ତ୍ର ନହେଲେ କେମିତି ହବ? ଗୁରୁଙ୍କର ଶାସନ ଯେ ନ ପାଇ ତାର হয়, ତାର ଜୀବନ ସଫଳ ହବ ନା। ଏ ଶୁଦ୍ଧ ଚେତନା ଜାଗ୍ରତ ହବ ନା, କୃଷ୍ଣ ଚେତନା ଜାଗ୍ରତ ହବ ନା। এই କଥା ଗୁଡାକ ଆମର ଅଛି। ସେଥିପାଇଁ ଗୁରୁ ଶୁଶ୍ରୂଷୟା କଥା। ତୁଷ୍ୟଂ ସର୍ବଭୂତାତ୍ମା ଗୁରୁ ଶୁଶ୍ରୂଷୟା କଥା। ଗୁରୁ ଶୁଶ୍ରୂଷା ପରିପ୍ରଶ୍ନ, ପ୍ରଣିପାତ ମାନେ ସମ୍ପୂର୍ଣ୍ଣ ଆତ୍ମନିବେଦନ, ପରିପ୍ରଶ୍ନ ସେବା, ଗୁରୁଙ୍କର ସେବା କରିକି ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ପଡିବ, ଏବଂ ବିନା ସହକାରେ ତତ୍ତ୍ୱ ଜିଜ୍ଞାସା କରିବାକୁ ପଡିବ। ଏ 3ଟା ପ୍ରୋସେସ। ଏହାର ସାହାଯ୍ୟରେ ଗୁରୁ କୃପା କରିକି ଆତ୍ମଜ୍ଞାନ ତତ୍ତ୍ୱ ଜ୍ଞାନ ପ୍ରଦାନ କରିବେ। ତାଙ୍କ କୃପାରୁ ତତ୍ତ୍ୱ ଜ୍ଞାନ ଲାଭ ହବ, ନଚେତ ହବ ନା।
ଆଉ ସେ ଗୁରୁଙ୍କର ସେବାରେ ଆତ୍ମନିଯୋଗ କରିଛନ୍ତି। ଆଉ ରାତି ଦିନ ତାଙ୍କ ଉପରେ ଆମେ ଯେତେ ସନ୍ତୁଷ୍ଟ ହଉ, ଅନ୍ୟ ବ୍ରହ୍ମଚାରୀ ଗୃହସ୍ଥ ବାନପ୍ରତି ସନ୍ନ୍ୟାସ ଧର୍ମ ଗ୍ରହଣ କରି ଧର୍ମ ନୀତି ପାଳନ କରୁଥିଲେ ସୁଧା କହିବା ଆମେ ସନ୍ତୁଷ୍ଟ ହଉନା, ଆମେ ସନ୍ତୁଷ୍ଟ ହଉନା, ଏ କଥା କହିଲେ। ତା ଉଦାହରଣ ସେ ଦେଖେଇ ଦେଇଛନ୍ତି। ସ୍ୱୟଂ ଭଗବାନ କୃଷ୍ଣ ଉଦାହରଣ ଦେଇଛନ୍ତି। କୃଷ୍ଣ ବଳରାମ ସାନ୍ଦୀପନି ମୁନିଙ୍କର ଶିଷ୍ୟ ହେଇଥିଲେ, ତାଙ୍କର ଆଶ୍ରମ ରହିକି ବିଦ୍ୟାର୍ଜନ କରୁଥିଲେ। ହଁ, ଦିନେ ଗୁରୁଙ୍କର ସେବା କରିବେ ଭଗବାନ। ଆଶ୍ରମରେ ଆଜି କାଠ ନାଇଁରେ ବାପା ରୋଷେଇ ହେଇପାରିବ ନା, ଯାହା ବଣକୁ ଯାହା କାଠ ଆଣିବ। ଏ କୃଷ୍ଣ ବଳରାମ ହାତରେ ଟାଙ୍ଗିଆ ଧରିକି ବଣକୁ ଗଲେ କାଠ ଆଣିବା ପାଇଁ। ଇଚ୍ଛାମୟ ପୁରୁଷ, ଯାହାଙ୍କ ଇଚ୍ଛାରେ ସୃଷ୍ଟି ସ୍ଥିତି ପ୍ରଳୟ କ୍ରିୟା ହେଇଯାଉଛି। ସେ ତ ଇଚ୍ଛା କରିଥିଲେ ଇରେ ଲକ୍ଷ ଟନ କାଠ ଆସିକିରି ଆଶ୍ରମରେ ଓଜଡ଼ା ହେଇଯାଇଥାନ୍ତା, ଗଦା ହେଇଯାଇଥାନ୍ତା। ଟାଙ୍ଗିଆ ଧରିକିରି କାହିଁକି ବଣକୁ ଯିବେ କାଠ ଆଣିବା ପାଇଁ? ହଉନା ଶ୍ରୀପତି, କାହିଁକି ଯିବ? ଇଚ୍ଛା କରୁଥିଲେ ଟନ ଟନ କାଠ, 1000 ଟ୍ରକ୍ କାଠ ଆସିଲି, କେତେ ଜାଳିବ ଜାଳ? ନାଇଁ ନାଇଁ, ଆମେ ଯଦି ନ କରିବା ଲୋକେ କାହିଁ କରିବେ ନା? ମମ ବର୍ତ୍ତମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବସ୍ୱ, ମୋର ବାଟଟାକୁ ଧରି ନେବେ ନା, ସେଥିପାଇଁ ମୁଁ ଆସିକିରି ମଧ୍ୟ ଏଗୁଡା କାମ କରୁଛି। ଏ ଗୀତାରେ କହିଛନ୍ତି ଭଗବାନ। ସେଥିପାଇଁ କୃଷ୍ଣ ବଳରାମ ଗଲେ ବଣକୁ, ଟାଙ୍ଗିଆ ନେଇକିରି କାଠ ଆଣିବେ। ଗୁରୁ ସେବା ଇଏ କାଠ ଆଣିବେ। ଆମକୁ କାଠ ଆଣିବାକୁ କହିଲ? ଆମେ ଏଡେ ବଡ ଲୋକ, ଆମକୁ କାଠ ଆଣିବାକୁ କହିଲ? ଶ୍ରୀପତି ଏ କଥା କହିଦଉଛି। ଆମେ ସିନିୟର ଡିଭୋଟି, ଆମକୁ କାଠ ଆଣିବାକୁ କହିଲ? ଆରେ ବାବା, କାଠ ଆଣିବ, କାଠ ଆଣ, ପାଇଖାନା ସଫା କର, ଯାହା ଦରକାର ତାଇ ତ କରିବ, ଯାହା ଦରକାର। ଆଉ କାଠ ଆଣିବ ନାହିଁ କାହିଁକି? ପାଇଖାନା ସଫା କରିବ ନାହିଁ କାହିଁକି? ଗୁରୁ ସେବା, ସବୁ ଗୁରୁଙ୍କର ସେବା, ଗୁରୁ ଗୌରାଙ୍କର ସେବା। ଆମେ ତ ସେବକ ଆସିଛେ, ଆମେ ତ ପ୍ରପନ୍ନ ହେଇଛେ, ଆମେ ତ ସେବକ, ଯାହା ସେବା କରିବ ତା ସେବା କରିବାକୁ ପଡିବ। ଦିନ ରାତି 24 ଘଣ୍ଟା ପ୍ରସ୍ତୁତ ହେଇକରି ବସିଛନ୍ତି। କଣ ଆଦେଶ ହବ? ଆଜ୍ଞା ପାଇବା ପାଇଁ ଏଇ ଆଦେଶ ହେଲା। ସଙ୍ଗେ ସଙ୍ଗେ ରାତି ଅଧେ ଆଦେଶ ହେଲା, ରାତି ଅଧେ ଉଠିକି ଧାଇଁବାକୁ ପଡିବ। ବାପା ନାଇଁ ଆଜ୍ଞା, ଶୋଇଛି ମୁଁ ଯାଇପାରିବି ନା, ଏଇ ପାଠ ନାହିଁ ବାବା, ଏ ପାଠ ନାହିଁ, ଏ ପାଠ ନାହିଁ। ବୁଝିଲ ଶ୍ରୀପତି, ସେ ପାଠ ନାହିଁ, ସେ ପାଠ ନାହିଁ। ତେଣୁ ଗଲେ, ଲୀଳାମୟଙ୍କର ଅଦ୍ଭୁତ ଲୀଳା ପ୍ରକାଶ ହଉଛି, ଶିକ୍ଷା ଦେବେ। ଲୀଳା ପୁରୁଷୋତ୍ତମ ଭଗବାନ କୃଷ୍ଣ, ଲୀଳା ପୁରୁଷୋତ୍ତମ। ଭୟଙ୍କର ଘଡଘଡି ଚଡଚଡି ମାରିଲା, କଳାହାଣ୍ଡିଆ ମେଘ ଉଠେଇ ଆସିଲା, ପ୍ରବଳ, ଯାହା କହନ୍ତି ଟରେନ୍ସିଆଲ ରେନ୍। ପ୍ରବଳ ବାରିପାତ ହେଲା, ଅନ୍ଧକାର ରାତ୍ରି ହେଇଗଲା। ଘଡଘଡି ମାରୁଛି, ବିଜୁଳି ମାରୁଛି, ଚଡଚଡି ମାରୁଛି, ଜଳମଗ୍ନ ହେଇଗଲା। କଣ୍ଟିନ୍ୟୁଅସ୍ ରେନ୍, ଟରେନ୍ସିଆଲ କଣ୍ଟିନ୍ୟୁଅସ୍ ରେନ୍, ବରାବର ବାରିପାତ, ଭୟଙ୍କର ବାରିପାତ ହଉଛି, ଝଡ ବତାସ ତୁଫାନ ବହୁଛି। ସେ ଆଉ ଆଶ୍ରମକୁ ଫେରି ପାରିଲେ ନା। କୃଷ୍ଣ ବଳରାମ ଆଶ୍ରମକୁ ଫେରି ପାରିଲେ ନା। ପିଲା ଦିଟା ଯାଇଛନ୍ତି, 12-13 ବର୍ଷର ପିଲା, ବ୍ରହ୍ମଚାରୀ ହେଇଥିଲେ ଯାଇଛନ୍ତି। ସାନ୍ଦୀପନି ମୁନି ବସି ରାତି ଯାକ ଚିନ୍ତା କରୁଥିଲେ, ପିଲା ଦିଟା ଗଲେ ଆସିଲେ ନାହିଁ ରେ, କଣ ହେଲା ରେ, ଆମେ ତ ଯାଇପାରୁନୁ, ଭୟଙ୍କର ଦୁର୍ଦିନ ରାତ୍ରି, ବର୍ଷାପାତ ବାରିପାତ ହଉଛି, ଚାରିଆଡେ ଜଳାନ୍ନ ବହିଛି, ରାତିରେ କୁଆଡେ ଯିବା, ଏଇ ଚିନ୍ତା କରୁଛନ୍ତି। ଆଉ ରାତି ପାଇଲା, ବର୍ଷା କମିଲା, ଧାଉଁଛନ୍ତି। ଆଉ ବଣକୁ କୁଆଡେ ଗଲେ, ଦେଖିଲା ବେଳକୁ ଗଛ ତଳେ ଛିଡା ହେଇଛନ୍ତି 2 ଜଣ। କୃଷ୍ଣ ବଳରାମ ଥରୁଛନ୍ତି, କମ୍ପୁଛନ୍ତି, ବର୍ଷା ମାଡ଼ ଖାଇଛନ୍ତି, ରାତି ସାରା କମ୍ପୁଛନ୍ତି। ଆଉ ତାଙ୍କର ଦେହ କଣ ଆମରିବା ଆଜ୍ଞା, ଜଳସ୍ୱର ଯେ ଆମେ କମ୍ପି ଯାଉଛେ ସିନା, ସେ କାହିଁ କମ୍ପିବେ? ଲୀଳା ଏଇଟା ତାଙ୍କର ଶିକ୍ଷା ଦିଆହଉଛି। ସାନ୍ଦୀପନି ମୁନି ଦେଖିଲେ, କୁଣ୍ଢେଇ ପକେଇଲେ ସାଙ୍ଗେ ସାଙ୍ଗେ। ଅହୋ ହେ ପୁତ୍ରଗା, ଏଠି ପୁତ୍ର, ଶିଷ୍ୟ ମଧ୍ୟ ପୁତ୍ର। ଏଠି ଅହୋ ହେ ପୁତ୍ରଗା, ଜୁୟଂ ଅସ୍ମାଦର୍ଥେ ଅତି ଦୁଃଖିତା, ଆତ୍ମା ବୈ ପ୍ରାଣିନାଂ ପ୍ରେଷ୍ଠସ୍ତମନାଦୃତା ମତ୍ପରା। ଏ ସାନ୍ଦୀପନି ମୁନିଙ୍କର କଥା ଅଛି। ଏ 10ମ ସ୍କନ୍ଧ ହାତରେ, ହେ ବତ୍ସ, ହେ ପୁତ୍ରଗଣ, ଶିଷ୍ୟ ଏଇ ପୁତ୍ର। ଏଠି କୁହାଉଛି ଶୌକ୍ର, ସାବିତ୍ର, ଯାଜ୍ଞିକ, 3ଟା ଜନ୍ମ। ଯେ ଦିଅନ୍ତି ସେ ପିତା, ଶୁକ୍ରରୁ ଯାଙ୍କ ଜନ୍ମ ହେଲେ ସେ ପିତା, ସେ ଗୁରୁ, ପ୍ରଥମ ଗୁରୁଜନ। ଦ୍ୱିତୀୟ ଜନ୍ମ ଦେଲେ, ଗୁରୁ ଆଶ୍ରମକୁ ଗଲ, ଗୁରୁ ଗ୍ରହଣ କଲ, ପରମାର୍ଥିକ ଗୁରୁ ଗ୍ରହଣ କଲ। ଦ୍ୱିତୀୟ ଜନ୍ମ ଦେଲେ, ସଂସ୍କାର କଲେ, ସେ ହେଲା ଶୌକ୍ର, ସାବିତ୍ର ଜନ୍ମ। ଗୁରୁଙ୍କ ଠାରୁ ଦୀକ୍ଷା ନେଲ, ଦ୍ୱିତୀୟ ଜନ୍ମ ଦ୍ୱିଜ ହେଲ।
ए पुत्र से कथा ये कही प्रभुपाद जी महाराज कहते ओहो पुत्र कहा हे वत्सगण हे पुत्रगण ए शरीर समस्त प्राणी अति प्रिय पदार्थ अहो तुम माने मो प्रति एपरी आसक्त जे ए शरीर अनादर पूर्वक मोर प्रयोजन सिद्धि निमित्त अतिशय कष्ट भोग कर शरीर तो गुरुंकर संपत्ति तो संपत्ति कि रे हाँ तो संपत्ति ए गुरुंकर संपत्ति गुरु गौरांकर संपत्ति बाबा अंकर सेवा पर उद्दिष्ट तांकर संपत्ति आमर संपत्ति नुहे आमार बोलीते प्रभु आर किछु ना देखदेलु तोर कोटा अच्छी आम देखा एईटा आज्ञा मोर अच्छी किछि नाही आमार कहबार किछि नाही सबु तांकर सबु से भगवानंकर सबु गुरु गौरांगंकर तेणु पुत्र का अहो पुत्र का ए सरटा समस्त प्रिय अहो तुम माने मो प्रति आसक्त ही ए शरीर अनादर पूर्वक मो प्रयोजन सिद्धि से कष्ट भोग कर सर को क्लेश रही गुरु सेवा क्लेश आसो तो संपत्ति सेवा लगे ना आज्ञा मुझे सिक अच्छी आई एम सिक टुडे आई कैन नॉट सर्व आम एक कथा कहीदे कौन आसो ना आई एम सिक टुडे आई एम सिक मु असुस्थ अच्छी असुस्थ था जहाँ था गुरु डाकरा हलानी यू मस्ट गो दिस बॉडी इज गुरुज प्रॉपर्टी इज नॉट योर प्रॉपर्टी excuse me I am sick today what excuse me I am sick today it's Guru's property Guru is calling come please excuse me I am sick today देसे एमान कहि देउछन्ती आगे आमे असुस्थ अच्छे आमे जाई परिबा ना त भलो गुरु सेवा करू छ तुमे तामान तुम हो आम संपत्ति एटा आमे वी आर टेकिंग केयर we are taking care this is my property your property तुम संपत्ति नाई बाबा आम संपत्ति न गुरु गौरांगर संपत्ति तांको सेवा से उद्दिष्ट आती अधे डाकरा हेले हजूर हाजर होइचंती ये हुची कथा हमर तेणु कुंढई पकेले आलिंगन करी पकेले सांदीपनी मही तुम्हें सत शिष्य सरटा समस्त प्रिय मदर्थे मोर सेवा पाई कते कष्ट पाइछ एतदेव हि सत्शिष्ये कर्तव्यं गुरु निष्कृतम जद वै विशुद्ध भावेन सर्वार्थात्मार्पणं गुरु ए कथा कहिले गुरुंकर उद्देश्य रे एपरि भक्ति सहकारे सर्वार्थ साधक शरीर समर्पण करी उत्तम शिष्यगण गुरुंकर प्रत्युपकार साधन करिवे तांकर संपत्ति तांको सेवारे लागिबो कष्ट सहिले ए जे करे से सत्शिष्य ए सत्शिष्य जेपरि सद्गुरु मिलवा कठिन से सत्शिष्य मिलवा कठिन केतो सत्शिष्य अठंदी तू सत्शिष्य किरे असत शिष्य ए माकड़ बाग्या देउची इठी सिटी देउची कुदा मारुची इठी गोटाय कथा सिटी गोटाय कथा कहि देउची बसिक आकाश तोड़िक असत शिष्य ये असत शिष्य ना कौन श्रीपति असत शिष्य सद्गुरु मिलवा जेपरी कठिन सत शिष्य मिलवा सेपरी कठिन भक्ति सिद्धांत सरस्वती गोस्वामी प्रभुपाद महाराज ये अप्रकट होबार अव्यवहित पूर्व सब शिष्य डके कहले नोबडी इज माय डिसाइपल कहीं मोर शिष्य माने कौन के पालन करना एगुड़ा शासन ग्रहण करना मन धर्म मन ढंग कर शिष्य केमती हवा मन ढंग शिष्य है ना गुरुमुख पद्म वाक्य चित्ते करिया ऐक्य आर न करियो मने आशा गुरुमुख जो आए अन्यथा किसी कर ना फॉलो एज इट इज फॉलो एज इट इज द ऑर्डर ऑफ गुरु फॉलो एज इट इज कौन प्रकार ट्विस्ट करिबार नहीं विचार जोड़िबार नहीं गुरु आदेश निर्विचार ग्रहणीय कौन से विचार जोड़िया नहीं विचार केम जोड़ी दौर श्रीपति दास हाँ विचार जोड़ी दौर श्रीपति दास निर्विचार जमी रामचंद्र को कहगला डिंडी पिटा है घोषणा है रामचंद्र राजा हेबे राति पाहिले राजा हेबे हाँ सिंहासन बसवे किंतु राति पाइला बेल को आदेश बाहर कौन ना रामचंद्र 14 वर्ष बणु को जीवे सौटू रामचंद्र कौन सी विचार जोड़ी नहांती
संगे संगे जटा बड़कल परिधान कर बन को चले गुरुजन का आदेश से आदेश करते राजा बर्तमान परवर्ती आदेश ना बन को जी राजा हे ना बन को जी बन को बाहर से पचारे नहीं हो मोर कौन दोष मु कहीं बन को जी आम राजा हवा लोक आम कहीं बन को जी कौन पचारे पचारे पचार ना तो भगवान रामचंद्र से तो तंबागिया नुह माकड़ नुहति श्रीपति बागिया माकड़ नुहति से हाँ से तो पचारे ना से संगे संगे बाहर ना गुरुजन का आदेश ने विचारे ग्रहण हाँ ये आसी चैलेंज कर मोर कौन दोष मत कहीं क्या कले कि ये अधिकार किए देला तुमको पचार भाई तो प्रश्न करवा कौन अधिकार नहीं कौन अधिकार नहीं गुरु आदेश ने विचारे ग्रहण ये कौन पचार को पुरुष ताने गुरु को तमे गुरु मान कर गोरु से गुरु नुहति गोरु हाँ गोरु गोरु नहीं आचार्य माम बीजान्याम नाम मंडेत करिसे न वर्त्य बुद्धिया सहित सर्वदेवमय गुरु मत्स्वरूप सारा मानव बोली बन करना तांते सारा मानव नहीं गलानी अपराधी गलानी नरकगामी हो से नरकगामी तो नरक गति हे गला हां इटा कथा गुरु तत्वर कथा अछि हमर गुरुदेवन का उद्देश्य रे परि भक्ति सहकारे सबार्थ साधक सर्व समर्पण करी उत्तम शिष्यगण गुरुंकर प्रतिपकार साधन करे से उत्तम शिष्य सब शिष्य से हे सब शिष्य के जन सब शिष्य हाँ के जन सब शिष्य सद्गुरु मिलवा परी कष्ट सब शिष्य मिलवा तद्रुप कष्ट से जदि गोटे सशिष्य मु उतारी थे तार मोर गुरुगिरी सफल होता भक्ति सिद्धांत सरस्वती कहले कही आम नो बडी इज माय डिसाइपल क्या शिष्य नुह कारण समस्त विचार जोड़ी मन ढंगुरी काम कर हाँ गुरु कहते बाग्या बाग्या करदे हो ना नहीं मन ढंग कर विचार जोड़ी शिष्य केमती हम ना आसन मान ना गोटे सशिष्य वन ट्रू डिसाइपल हाँ यदि गोटे सशिष्य आम या गुरुगिरी सफल है जाना एक कथा से कहते हूँ कथा अति दुर्लभ वस्तु ये सब कथा आज कारण शिष्य ही पुत्र ये समझ त्रिविध जन्म कथा अच्छे शौक्र सावित्र जाज्ञी जन्म हाँ तेणु युवा न जानिले केमी आम जन्म सफल हम बाबा हाँ जन्म सफल हम केमिका इटा कथा कहूँ हाँ हरुष्टे गुरुत्राता हाँ गुरुरुष्टे न कश्च तस्मा सर्वप्रयत्न गुरु में प्रसाद हाँ हरि जदि रुष्ट हती गुरुदेव त्राण करदे बापा हाँ बुझीपार हरि जदि रुष्ट हती तेरे गुरुदेव त्राण करदे गुरुदेव जदि रुष्ट हे हरि त्राण करें ना बापा मन मन दिलिका लड्डू खाऊ कि मन मन दिलिका लड्डू खाऊ ये मर्कट श्रीपति हाँ मने मने दिलिका लड्डू खाऊ हाँ मने मने दिलिका लड्डू खाइले है ना गुरु रुष्ट हेले कई उद्धार करें ना सुतरां सर्वथा प्रयत्न सहित गुरु को प्रसन्न करेंगे हाँ ब्रह्म वैवर्त पुराण में कहुई उपदेष्टार नायागतम परिहरती जे तानुतानपि कृतघ्नो नोपभुंजते बोधो कलुषितस्तेन दौरात्म्यं प्रकटीकृतं गुरुर्जेन परित्यक्तस्तेन त्यक्त पुरा हरि जो व्यक्तिगण आमनाय परंपरा रे आसुथिबा बोनाफाइड गुरु जहाँ कहते बोनाफाइड गुरु हाँ उपदेष्टा अर्थात गुरुदेव को परित्याग करती से कृतज्ञ कृतज्ञ हाँ बुझीपार कृतज्ञ से मृत्यु हेले मांसभोजी पशुपक्षीगण से खाइबे ना खाइबे एटा गुरु त्याग कृतज्ञटा हाँ ताहा मरिगल पहरिक मशाणी फोपा देते शागुणा हाँ जहाँ कहते बिलुआ सुगा युवा आसी मांस भी खाइबे ना मांस खाइबे ना कृतज्ञ छुईबे ना इटा कथा कहूँ हाँ जो व्यक्ति गुरु द्वारा परित्यक्त है द्वारा हरि पूर्व परित्यक्त होता गुरु ताको त्याग कर यू आर रिजेक्टेड हरि ता गोईठा मारी फोपाड़ी देला पड़ा गुरु हरि को पाक नहीं था
गुरु ରିଜେକ୍ଟ କଲେ ହରି ଗ୍ରହଣ କରି ରଖିବେ କି ସେ ତା ପୂର୍ବରୁ ପଇଠା ବାଜି ପଳା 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 ଆଉ ନାହିଁ ବାବା। ଏ ମନେ ମନେ କଣ ଦିଲ୍ଲୀ କାଲୋଟ ଖାଉ ହଁ ଆମେ ତ ଥରେ ଯୁକ୍ତ ହେଇଯାଇଛୁ ଯୁକ୍ତ ହେଇଗଲେ କଣ ହେଲା ଗୁରୁ ତ ତମକୁ ତ୍ୟାଗ କରିସାରିଲଣି ଗୁରୁ ଅପରାଧ ହେଇଗଲାଣି ଆଉ ହରି ତ ତମକୁ ଗୋଇଠା ମାରି ସାରିଲଣି ଆଉ ଯୁକ୍ତ କଣ ହେଇକି ରହିଛୁ କି ଆଉ ତମେ ମନେ ମନେ ଦିଲ୍ଲୀ କାଲୋଟ ଖାଉଛ କଣ କମୁଛୁ କି রে ମାଙ୍କଡ আমি ছাড়ি দে ମାଙ୍କଡ আমি কর না ମାଙ୍କଡ আমি কলে চলিব না ତଦ୍ୱାରା ତାହାର ଜ୍ଞାନ ଦୂଷିତ ହେଲା ଦୌରାତ୍ମ୍ୟ ପ୍ରକାଶ ପାଇଲା ଗୁରୁଙ୍କ ଦ୍ୱାରା ପ୍ରତ୍ୟକ୍ଷ ହେଲା ହରି ବି ତାକୁ ଗୋଇଠା ମାରିଦେଲେ ତାର ଜ୍ଞାନ ଦୂଷିତ ହେଲା ଦୌରାତ୍ମ୍ୟ ପ୍ରକାଶ କଲା ସେଥିପାଇଁ ପୁନଶ୍ଚ ବ୍ରହ୍ମ ବୈବର୍ତ ପୁରାଣରେ କୁହାଯାଇଛି ପ୍ରତିପଦ୍ୟ ଗୁରୁଂ ଦସ୍ତୁ ମହାଦେବୀ ପ୍ରତିପଦ୍ୟତେ ସଂକଳ୍ପ କୋଟି ନରକେ ପଚ୍ୟତେ ପୁରୁଷାଧମ ନର୍କ ଗତି ଛଡା ଅନ୍ୟ ଗତି ନାହିଁ ବାପା ନର୍କ ତ ଜାଣି ରଖ ଏ କଥା ନର୍କ ଗତି ଛଡା ଅନ୍ୟ ଗତି ନା ଯେଉଁ ବ୍ୟକ୍ତି ଏକବାର ଗୁରୁ ବୋଲି ମୁଖରେ ଉଚ୍ଚାରଣ କରିଛି ଏକବାର ଉଚ୍ଚାରଣ କରିଛି ଗୁରୁ ପୁଣି ଗୁରୁଙ୍କୁ ମୋହବଶତ ପରିତ୍ୟାଗ କରେ ସେ ନରାଧମ କୋଟି କଳ୍ପ ପର୍ଯ୍ୟନ୍ତ ନର୍କରେ ପଚ୍ୟମାନ হয় ଗତିଟା এইটাରେ ବାପା ମାଙ୍କଡ ଜାଣିଥା কোটি কল্প দিনে অধে নুহে বাপা কোটি কল্প পর্যন্ত নরকরে পচ্যমান হয় গতিটা এয়া নরককু সিধা বাট ফিটিগলা তোমার বুঝিল অধিক্ষিপ্ত গুরু মহাপুরুষম প্রবদন্তি যে সুকরত্বম ভবত্যেব তেষাং জন্ম সতেস্বভি যে সমস্ত ব্যক্তি অজ্ঞানতাবশত ଗୁରୁଙ୍କୁ ତିରସ୍କାର କରି ତାଙ୍କୁ ସାମାନ୍ୟ ମନୁଷ୍ୟ ଜ୍ଞାନ କରନ୍ତି ସଦାଜନ୍ମ ପର୍ଯ୍ୟନ୍ତ ସୁକରତ୍ୱ ଲାଭ ହବ ଘୁଷି ଜନ୍ମ ହବ ଶେଷରେ କୋଟି କଳ୍ପ ନରକରେ ପଡିବ ଏ ଗତି ହେଲା ମାଙ୍କଡ ବୁଝିଲୁ କି ଏଇ ମୂର୍ଖାମି କଲେ କଣ ହେଇଯାଏ ଏ হয় ନା ବାବା ସେଥିପାଇଁ ମୂର୍ଧାନ ଆମଳାୟ ତନ୍ତ୍ରରେ କୁହାଯାଇଛି ତବଦାରାଧୟ ଶିଷ୍ୟ ସୁପ୍ରସନ୍ନ ଯଦା ଭବେତ୍ गुरु प्रसन्न शिष्य सद्य पाप क्षय होवे ब्रह्मा विष्णु महेशादि देवता मुनि जोगिन कुर्वन्त्य सुग्रहं तुष्टो गुरु तुष्टे न संशय जे पर्यंत गुरुदेव प्रसन्न न हेबे से पर्यंत गुरुंकर सेवा करिबाकू हबो सेवा कर गुरु प्रसन्न हेले शिष्यर सकल पाप तत्क्षणात् क्षय हो जाए यदि गुरु संतुष्ट हुंती तेरे ब्रह्मा विष्णु शिव प्रभृति देवता मुनि योगी समस्त संतोष अनुभव कर गुरु संतोष सर्वदेवमय गुरु निरकुलार्णव तंत्र कहुई गुरु मनुष्य बुद्धि च मंत्री चाक्षर बुद्धि प्रतिमा सुशिला बुद्धि कुर्वाण नरकं ददेत् गुरु नमर्त्य बुद्धि यदि बुद्धि तस्य ही भवेत कदापि न सिद्धि मंत्र देवतार्चने गुरु को मनुष्य ज्ञान मंत्र को अक्षर ज्ञान प्रतिमा को शिला ज्ञान करे नर्कगामी हवाक पड़े नार किस पाषंडिस नार किस बोली कहुई गुरु को मनुष्य बुद्धि करना जदि मनुष्य ज्ञान होए ताहले मंत्र देवार्चन केबे सिद्ध हब ना नहीं साधारण मनुष्य गुरु को चैलेंज कर कौन मोर दोष मत मो आदेश आदेश कर तुम प्रश्न कर कौन अच्छी गुरुंकर आदेश निर्विचार ग्रहणीय बाबा किसी विचार जोड़बार ना बाबा कथा कल से सरीगला बाबा सरीगला नर्क को बात पिटेदेल हरी गोईठा मारी तोड़देले बड़ा पड़ा आ स्थान नहीं तो नो प्लेस रु से कौन रहा घर गोईठा मारिदे आस रही रखिपार गोईठा मारिदे ये सब गुरु तत्व शिष्य गुरु शिष्य कथा शिष्य पुत्र ये कथा कहला हाँ ताले किए शिष्य हो पार ना किए हो पार ना शिष्य यहाँ से कहुच्छी अकृत्यव्यो अनिवार्य गुरु शिक्षा सहिष्णव एवं भूता परित्याज्य शिष्यते नोपकल्पिता जहाँ को असत कार्य निवृत्त करने संभव हुए ना जे गुरु शिक्षा सह्य करने को असमर्थ ए प्रकार व्यक्ति परित्याज्य से शिष्य तो लाभ करना इनकरिजिबल जहाँ कहते इनकरिजिबल हाँ ही इज इनकरिजिबल
असत कार्य निवृत्त करवा संभव हो ना गुरु शिक्षा गुरु जो शासन जाहिर कर सह्य करने को प्रस्तुत नुहे एपरी व्यक्ति परित्याज्य he should be rejected he cannot be disciple ए शिष्य तो लाभ करि पारिबो ना से तेणु कौन शिष्यर करणीय किए शिष्य हो पार करणीय कौन विष्णु श्रुति कही न गुरोर प्रियं ताड़ितो पीड़ितो पिबा नावमन्ये तद्वाक्यं न प्रियं हि समाचरेत् आचार्यस्य प्रियं कुर्यात् प्राणैरपि धनैरपि कर्मणा मनसा वाचा सजाति परमांगति ई कथा गुरुଙ୍କ द्वारा ताड़ित पीड़ित हेले सुद्धा गुरुଙ୍କର अप्रिय अनुष्ठान करिबो ना गुरुଙ୍କ द्वारा ताड़ित पीड़ित हेले सुद्धा गुरुଙ୍କର अप्रिय अनुष्ठान करिबो ना गुरुଙ୍କ से अधिकार अछि कान मोड़ी के थापड़ मारिबे गुरु कर्णधार कान मोड़ी के थापड़ मारिबे अधिकार गुरुଙ୍କର अछि शासन जाहिर करिवार कारण तुम शिष्य हिच शिष्य ते हम साधिमांतम प्रबन्धन शिष्य हेली हाँ तुम्हें स्वेच्छाक्रमे शिष्य गुरु ग्रहण कर शिष्य तो स्वीकार कर तेणु शासन करंतु बोली कहिच शिष्य ते हम साधिमां मते शोधन करंतु शासन करंतु गुरु तो शासन करिवे गुरुंकर काम शासन करिवा सात धातु माने शासन करिवा शासन अधीन शिष्य आ गुरु को शासन कले शासन जाहिर कले तुम्हें तो मानना ताल की शिष्य तुम्हें शिष्य नुह माने से शिष्य नुहे से ताड़ित पीड़ित हेले सुद्धा गुरु द्वारा ताड़ित पीड़ित हेले सुद्धा गुरु अप्रिय अनुष्ठान करिवे ना कौन से अप्रिय अनुष्ठान करिवे ना ए कृपा बुझी पाइल गुरु ठार दंड मिले कृपा मिले एटा कृपा यही रूप ग्रहण कराए आ गुरु गुरु को चैलेंज कर कहीं मत एमती कल कौन आमर दोष ये कौटी अच्छी कि ये कौटी अच्छे रे ये मर्कट बुद्धि बाबा वाक्य अनादर अप्रिय आचरण करिबे ना गुरुमुख जा गुरुमुख बाला ताई श्रद्धाज्य अप्रिय आचरण अनादर गुरु वाक्य करिबे ना अप्रिय आचरण करिबे ना काय मन वाक्य रे तथा प्राण धन सकल द्वारा गुरुंकर प्रिय साधन करती से परमागति प्राप्त होती से परमागति प्राप्त होती ये हूँ आमर शास्त्र कथा साधु शास्त्र महाजन वाक्य सब बुझिपार ना हाँ एगुड़ा जब आम आसी शिखी न पार्लु ताले कौन शिष्य हो कौन शिक्षा पाउच ताले हाँ कौन सी मूल्य नहीं तार तुम्हें शिष्य है ना शिक्षा तुमको तो ज्ञान लाभ हो नहीं कारण तुम्हें गुरु को सेवा करी गुरु को संतुष्ट करना आ गुरु प्रपन्न है ना बुझिपार ढंग केवल ढंग ढंग प्रिटेंडर्स ग्रेट प्रिटेंडर्स ओनली प्रिटेंडिंग ये सब कथा आमर अच्छी से साधु शास्त्र गुरु वाक्य चित्ते करिया ऐक्य आर न करियो मने आशा हाँ साधु शास्त्र गुरु वाक्य चित्ते करिया ऐक्य आर न करियो मने आशा अन्य आशा किसी करिया पड़े गुरु मुखर विगलित है बाहर तेणु ताहा ग्रहणीय अन्य कथा नहीं ये कथा ये अच्छी इंडिकेशन दिया जाइए हाँ कारण one can get a son through semen Shukra, one can get a bona fide disciple through initiation Savitra, or one can get a son or disciple through the fire sacrifice Jagya. Eta Siddha Srividha Jagya. Then disciple is also son. तापरे ओंकार कथा कहे प्रणव सर्वेदेशु समस्त वेद मंत्र आरंभ रे प्रणव ओंकार भगवान का स्वरूप कृष्ण स्वरूप रूप अच्छे ओम हाँ तीनोटीर सम्मिश्रण ओंकार ओम बा प्रणव ही वेदर निदान स्वरूप महावाक्य प्रत्येक वैदिक मंत्र राज्य रे अंत्य रे प्रणव निहित प्रणव बा ओंकार औमर समाहार ईश्वर स्वरूप अकारेण उच्यते कृष्ण सर्वलोकैक नायक उकारेण उच्यते राधा मकार जीववाचक सब अवतार भली प्रणव मध्य भगवान वर्ण रूपी अवतार एक
एक महाप्रभु शंकराचार्य फॉलोअर्स अनुगामी से काशी रे कौन से प्रकाशानंद सरस्वती आदि मायावादी सन्यासी मानकर शंकर मत को खंडन करा मत स्थापन कर ओंकार बा प्रणव वेदर निदान स्वरूप। हाँ, वेदर निदान स्वरूप महावाक्य तत्वमसी को महावाक्य कहते से खंडन करना तत्वमसी महावाक्य नुहे प्रणव से महावाक्य वेदेर निदान। प्रत्येक वैदिक मंत्राध्याय आवंत्य प्रणव अच्छी ओंकार अच्छी प्रणव बा ओंकार औमर समाहार इट से कथा कह AUM कॉम्बिनेशन ऑफ AUM ओंकार औमर समाहार ओंकार ईश्वर स्वरूप। हाँ, भगवान का वर्ण रूपी अवतार ओंकार अकारण उच्यते कृष्ण अकार कृष्ण प्रकाश पाउछन्ति सर्वलोकैक नायक उकार उच्यते राधा उकार राधा प्रकाश पाउछन्ति मकार जीववाचक ओंकार राधा कृष्ण आउ जीव ए रही गले ये महाप्रभु व्याख्या करी कहउछन्ति सब अवतार भली प्रणव मध्य भगवान कर वर्ण रूपी अवतार वर्ण रूपी अवतार प्रणव से महावाक्य वेदेर निदान। हाँ, प्रणव से महावाक्य वेदेर निदान। हाँ, इसे वेदर निदान है प्रणव वाक्य। तुम्हें कौन करछ ना ओंकार होचे महावाक्य तुम ताकू स्वीकार न करी तुम्हें तत्वमसी को महावाक्य बोली कहछ महावाक्य ईश्वर स्वरूप बोली कही तत्वमसी को वेदर प्रादेशिक वाक्य बोली कही शंकर मत खंडन कले। शंकराचार्य तत्वमसी को वेदर महावाक्य बोली कहते किंतु वेदर जहाँ ठारू आसी से भगवान महाप्रभु पद्विधीय कृष्ण से कहे ना महावाक्य प्रणव तत्वमसी प्रादेशिक वाक्य। हाँ, वेदर मूल वाक्य प्रणव सुतरां एकमात्र ब्रह्म पदवाचक महावाक्य बोली कह जाए। प्रणव ईश्वर स्वरूप व्यंजक शब्द सुतरां ईश्वर नित्य नाम सर्व विश्वधाम सर्वाश्रय ईश्वर को बुझाए। तेरे जे तत्वमसी छांदोग्य उपनिषद में कही ईदं जदयामात्मा ब्रह्मेदं सर्वं बृहदारण्यक उपनिषद में कही आत्मै देवं सर्वं ये सब महावाक्य बोला जाए ता गोटे विषम भ्रम एगुड़ाक कारण तन्मध्य प्रधान वाक्य तत्वमसी गोटे प्रादेशिक वाक्य मात्र जेहेतु तत्वमसी शब्द जहाँ उपदिष्ट होए वेदर गोटे देशव्यापी उपदेश ता महावाक्य नुहे ता वेदर सर्वदेशव्यापी जहाँ वेदर सर्वदेशव्यापी ताही महावाक्य प्रणव व्यतीत कौन सी महावाक्य हो पारे ना। महाप्रभु शंकर मत खंडन करी ये कथा कहते यही तत्व को आच्छादन करी शंकराचार्य तत्वमसी को महावाक्य कहते ए प्रकार कल्पित महावाक्य बोलन पूर्वक कही वेद सर्वत्र मुख्य वृत्ति अर्थात अविधा वृत्ति छाड़ी जे लक्षणावृत्ति बा गौण वृत्ति द्वारा व्याख्यान कराई तथा सर्ववेद सूत्र कृष्ण तत्व व्याख्यान को तिरस्कृत कराई। वेद जो स्वत प्रमाण से शब्दार्थ सब लक्षण आयोजना करने द्वारा स्वतसिद्ध प्रमाण प्रमाणता हानि करा जाए। सर्ववेद सूत्रे करे कृष्णेर विधान सर्ववेद सूत्रे करे मुख्य वृत्ति छाड़ी कइलो लक्षण व्याख्यान प्रणव उच्चारण करी वेद मंत्र उच्चारण करा जाए यज्ञ करा जाए ये सब कथा है ना। तमें कौन निजर किया